ଜଣେ ଜଣେ ଭିଡ଼ ଜଣେ ଜଣେ ଗୋଟେ ଗୋଟେ ଗୋଡ଼ ଗୋଟେ ଜଣ ଭିଡ଼ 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 ହଁ ଭିଡ଼ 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 ହଁ ରୁହ ଭାଇ ହଁ ଭିଡ଼ ଭିଡ଼ ରୁହ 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 ଗୋଡ଼ ଲାଗିଯାଇଛି ରୁହ ରୁହ ତେଲ ଦିଅ ରୁହ ରୁହ ମା ଛୁଆଟା ଭିଡ଼ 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 ଏମିତି ଭିଡ଼ିଓ ଗୋଟେ କରିଦେ ଭିଡ଼ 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 କରୁଛି ଭିଡ଼ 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 ବହୁତ କଷ୍ଟ ବହୁତ ଗୋଡ଼ଟା ଏଇ ଗୋଡ଼ଟା ଏମିତି ଏମିତି ଲାଗି ଏମିତି ଆସିବା କଥା ହଁ ଭିଡ଼ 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 हे प्रभु ଟିକେ ଏ ବଜି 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 ବାହାରେ ଦିଅ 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 କପଡ଼ା କପଡ଼ା ଦିଅ କପଡ଼ା ଦିଅ ବାପି ବାପି ଧର ବାପି ଧର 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 ଟେକି ଧର ଟେକି ଧର ଟେକି ଧର ହଁ ଜୀବନ ହେଇଗଲା ଜୀବନ ହେଇଯାଇଛି ଜୀବନ ହେଇଗଲା ଏମିତି କର ଦେଖ ଏମିତି କର ପାଣି ଦିଅ ପାଣି ଦିଅ ପାଣି ଦିଅ ମଗ ଦିଅ ମୁଣ୍ଡ ବାହାରି ପଡ଼ିଥିଲା ବଞ୍ଚୁଛି ନାଇଁ ହଁ ବଞ୍ଚିଛି ବଞ୍ଚିଛି ଆଖି ଟିମ୍ ଟିମ୍ କରୁଛି ମୋ ପାଖେ ଟେକ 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 ଭାଇ ଟେକ କପଡ଼ା ଖସିଯିବ କପଡ଼ା ଏମିତି ଧ ଆସ୍ତେ ମୁଣ୍ଡ ବାଜିବନି ତଳେ ବାଜିବ ତଳେ ବାଜିବ ରୁହ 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 ରଖ ଟିକେ ରୁହ ତଳେ ରଖିଲେ ତଳେ ରଖ ଭାଗ୍ୟ ଅଛି ବଡ଼ ଭାଗ୍ୟ ନା ମ ସେ ଟେକ ଟିକେ ପାଟିରେ ଫୁଙ୍କିଲ ଟିକେ ପାଟିରେ ଫୁଙ୍କ ଲଗା ପାଟି ଲଗା କିଛି ନାହିଁ ପାଟି ଲଗା ଇଞ୍ଜେକ୍ସନଟା ଦେବା ପାଇଁ ସେ ଅଜିତ ଉଠିଲେ ତାର ବଳ ଆଉ କିଛି ନାହିଁ ନାକ ସେ ମାରୁଥିଲା ବସ ବସ ବସିଲ ବସ ବସ ପେଲ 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 ବସ ବସ ମୁଣ୍ଡ ଟିକେ ବାଡ଼ିଲ ମାନେ ଥୁକ ଥୁକ